Guys, life struggle, life struggle କରିବା ପାଇଁ ହେଲେ ଗାଇସ୍, ଆପଣମାନେ ମେହନତ କରିବା ପାଇଁ ପଡ଼ିବ। ଦେଖ, ଆପଣମାନେ ଯଦି ମେହନତ କରିବେ ନାହିଁ, କଷ୍ଟ କରିବେ ନାହିଁ, ତାହେଲେ ଆପଣମାନେ ଆଗକୁ ବଢ଼ିପାରିବେ ନାହିଁ। ଯଦି କଷ୍ଟ କରିବେ ନା, କଷ୍ଟ କରି ଆପଣ ଚାଲିବେ ନା, ସେଇଟା ହିଁ ଲାଇଫ୍ ଷ୍ଟ୍ରଗଲ୍ ଅଟେ। ଦେଖ ଗାଇସ୍, ଆପଣମାନେ ଯଦି ପାଠ ପଢ଼ିବା ପରେ ଯଦି କଷ୍ଟ କରୁନ ବା ଚେଷ୍ଟା କରୁନ, ସେଇ ଚେଷ୍ଟା ଯଦି କରିବ ନାହିଁ ନା, ତାହେଲେ ଆପଣମାନେ ଜୀବନରେ ଭଲ ହେବେ ନାହିଁ। କାହିଁକି ନା ଯଦି ପାଠ ପଢ଼ୁଛୁ ମାନେ ପାଠରେ ଷ୍ଟ୍ରଗଲ୍ କରିବାର ଅଛି, ଆପଣମାନଙ୍କୁ ମେହନତ କରିବାର ଅଛି। ଯଦି ମେହନତ କରିବାର ଅଛି ହେଲେ, ପାଠ ପଢ଼ିବା ପାଇଁ ଚାହୁଁଛ ହେଲେ, ତାହେଲେ ଆପଣମାନେ ଯେଉଁ ସମୟରେ ପଢ଼ିବା ଉଚିତ, ସେଇ ସମୟରେ ପଢ଼ିବ ନା, ତାହେଲେ ଆପଣଙ୍କର ଡ୍ରିମ୍ ସକ୍ସେସ୍ କରିପାରିବ। ଗାଇସ୍, ଆପଣମାନେ ଧରି ନିଅନ୍ତୁ, ଯଦି ଆପଣମାନେ ପାହାନ୍ତିଆ ସମୟରେ ଉଠିବା ପାଇଁ ଚାହୁଁଛନ୍ତି, ଉଠି ପାରୁନ, ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଉଛି। ଆପଣମାନେ ସେଇ ଉଦାହରଣ ସହିତ ବୁଝି ନିଅନ୍ତୁ। ସପୋଜ୍ ଆପଣମାନେ ଧରି ନିଅନ୍ତୁ, ଯଦି ଆପଣ ଯଦି ପଇସା କହିଲେ ଆମମାନଙ୍କୁ କେମିତି ଆଟ୍ରାକ୍ଟ ହୋଇଥାଏ। ଦେଖ, ଯଦି ଆପଣମାନେ ମଧ୍ୟରାତ୍ର ସମୟରେ ଯଦି ଆପଣମାନେ ଜଣେ ଲୋକ କହିଥିବେ, ସେଇ ଜାଗାରେ ବା ଯେକୌଣସି ଜାଗାରେ ହେଉ, ସେଇଠି ପଇସା 1 ଲକ୍ଷ ଟଙ୍କା ଅଛି, ଯଦି ସେଇ ଜାଗାରେ ସଠିକ୍ ସମୟରେ ଯଦି ଯିବାକୁ ପାରିବ, ତାହେଲେ ଆଣିପାରିବ। ଏଇ କଥା ଯଦି ଆପଣମାନଙ୍କର ମନରେ ଯଦି ନେବ, ତାହେଲେ ଆପଣମାନେ ଭାବିବେ, ହଁ, ମୁଁ ଏଇ ସମୟରେ ଶୋଇ ପଡ଼ିବି ନାହିଁ। କାହିଁକି ନା ତମେ ସେଇ ଚିନ୍ତାଧାରା ରହିବ, ତାହେଲେ ହିଁ ଆପଣମାନେ ସେଇ ଜାଗାରେ ଯାଇପାରିବ ଆଉ ସେଇ ପଇସାକୁ ଆଣିପାରିବ। ସେଇଭଳି ଆପଣମାନେ ବି ପାଠ ପଢ଼ା ସମୟକୁ ସେଇଭଳି ମାଇଣ୍ଡ ସେଟ୍ କରିବା ଦରକାର। କାହିଁକି ନା ଆପଣମାନେ ମଧ୍ୟ ପଇସାକୁ ଯେଭଳି ଗୁରୁତ୍ୱ ଦେଉଛନ୍ତି, ସେଇଭଳି ଆପଣମାନଙ୍କର ପାଠକୁ ଗୁରୁତ୍ୱ ଦିଅନ୍ତୁ। ଯଦି ଏହି ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ କରିଥିବ ପାଠ ପଢ଼ାରେ, ଭବିଷ୍ୟତରେ ଆପଣମାନଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ନାହିଁ। କାହିଁକି ନା ସେଇ ସମୟରେ ଆପଣମାନେ ଜବ୍ ପାଇଥିଲେ ନାହିଁ କି ଆପଣଙ୍କ ହାତରେ ମାସକୁ ମାସ ପଇସା ଆସିପାରିବ। ଦେଖ ଗାଇସ୍, ଯଦି ଆପଣମାନେ ଷ୍ଟ୍ରଗଲ୍ କରିବେ, ତାହେଲେ ଆପଣମାନଙ୍କୁ ସମ୍ମାନ ମିଳିବ ଆଉ ତତ୍ ସହିତ ଆପଣମାନଙ୍କର ମା ବାପାକୁ ମଧ୍ୟ ସମ୍ମାନ ମିଳିବ।